एबे जहां को आमे सम्मानित करिबा सेई किशोरी को जे खेलना धरिबा बयसरे धरिले आंदोलन रो रास्ता बदलाइ देले परंपरा रो घुण्य मानसिकता से आउ केही नहुंती कुसंस्कार विनाशिनी सुश्री जशोदा पांडे जोरदार ताली बजे मंच पर को स्वागत करिया पाछे लेट्स हैव एन ऑडियो विजुअल प्लीज अनुरोध करिया पाछे चाहिबु प्लीज कीप योर आइज ऑन द एलईडी स्क्रीन एंड लेट्स वॉच द आईवी 2019 ର ୟୁନାଇଟେଡ୍ ନେସନ୍ସ ଚିଲଡ୍ରେନ୍ସ ଫଣ୍ଡର ଏକ ତଥ୍ୟ ଅନୁସାରେ ପୁରା ବିଶ୍ୱର ଶତକଡ଼ା 40% ବାଳିକା ବଧୁ କେବଳ ଆମ ଦେଶ ଭାରତରେ ହିଁ ଅଛନ୍ତି ଆମ ଦେଶରେ ପ୍ରତିବର୍ଷ 15 ଲକ୍ଷରୁ ଅଧିକ ନାବାଳିକାମାନଙ୍କର ବିବାହ ଧାର୍ଯ୍ୟ ବିବାହ ବୟସ ଆଗରୁ ହୋଇଯାଇଛି ଆଜି ସମୟରେ ଆମ ଦେଶରେ ପ୍ରାୟ 2.5 କୋଟିରୁ ଉର୍ଦ୍ଧ୍ୱ ବାଳିକା ବଧୁ ଅଛନ୍ତି ନାବାଳିକା ଝିଅମାନଙ୍କର ଏମିତି ବିବାହ 16 ବର୍ଷର ଝିଅ ସୁଶ୍ରୀ ଯଶୋଦା ପାଣ୍ଡେଙ୍କୁ ନାପସନ୍ଦ ଥିଲା ସେଥିପାଇଁ ସୁଦୂର ନୂଆପଡ଼ାର ହଳଦୀ ଗାଁର ଝିଅ ଯଶୋଦା ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ ଜରିଆରେ ବାଲ୍ୟ ବିବାହ ଅଟକାଇବାକୁ ଚେଷ୍ଟା ଆରମ୍ଭ କଲେ ଓ ସଫଳ ମଧ୍ୟ ହେଲେ ସୁଶ୍ରୀ ଯଶୋଦା ପାଣ୍ଡେ ସମାଜର ତଥାକଥିତ ଠିକାଦାରଙ୍କ ବିରୁଦ୍ଧରେ ସଂଗ୍ରାମ କରନ୍ତି ଧର୍ମ ଓ ପରମ୍ପରାର ଦ୍ୱାହି ଦେଇ ସାଧାରଣ ଲୋକମାନଙ୍କୁ ଠକୁଥିବା ଲୋକଙ୍କ ଉପରେ ଅଙ୍କୁଶ ଲଗାନ୍ତି ସେ ସରଳ ମା ବାପାମାନଙ୍କୁ ଦୁନିଆକୁ ଗୋଟିଏ ନୂଆ ନଜରରେ ଦେଖିବା ପାଇଁ ସୁଯୋଗ ଦେଇଛନ୍ତି କମ୍ ବୟସରେ ବାହା ହେଉଥିବା ଝିଅମାନଙ୍କୁ ବାଲ୍ୟ ବିବାହର ବୁଡ଼ିଆଣୀ ଜାଲରୁ ରକ୍ଷା କରିଛନ୍ତି ସେମାନଙ୍କୁ ଜୀବନ ବଞ୍ଚିବା ପାଇଁ ନୂଆ ଉତ୍ସାହ ଦେଇଛନ୍ତି ଯଶୋଦାଙ୍କ ପରି ଝିଅମାନଙ୍କର ସାହସ ଦକ୍ଷତା ଓ ବିଚାରଧାରାକୁ ଆମେ କରୁଛୁ ସଲାମ ତାଙ୍କ ପାଇଁ ଗର୍ବିତ ଆମେ ଆଉ ଗର୍ବିତ ଆମ ଓଡ଼ିଶା ବନ୍ଧୁଗଣ ସୁଶ୍ରୀ ଯଶୋଦା ପାଣ୍ଡେ ଯାହାଙ୍କୁ ମିଳିଛି ୟୁନାଇଟେଡ୍ ନେସନ୍ସ ତରଫରୁ ମଧ୍ୟ ଅନେକ ସାରା ସମ୍ମାନ ଯିଏ ଆଜି ପର୍ଯ୍ୟନ୍ତ 1000ରୁ ଅଧିକ ଆଜ୍ଞା ବାହାଘରକୁ ଅଟକାଇ ପାରିଛନ୍ତି ନିଜ ମନୋବଳ ଦ୍ୱାରା ନିଜ କ୍ଷମତା ଦ୍ୱାରା ଅନୁରୋଧ କରିବା ପାଇଁ ଚାହିଁବୁ ସମ୍ମାନ ସହିତ ଜୋରଦାର କରତାଳି ବଜାଇ ତାଙ୍କୁ ମଞ୍ଚ ଉପରକୁ ସହୃଦୟ ସ୍ୱାଗତ କରିବା ଆଉ ତାଙ୍କୁ ସମ୍ମାନ ଦେବା ପାଇଁ ମୁଁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବାକୁ ଚାହିଁବି ପଦ୍ମଶ୍ରୀ ନରସିଂହ ପ୍ରସାଦ ଗୁରୁ ଆଣ୍ଡ ସିଇଓ ଅଫ୍ ଅର୍ଗସ୍ ନ୍ୟୁଜ୍ ପ୍ରକାଶ ସାହୁଜୀ ଜୋରଦାର ତାଳି ବାଜିବା ଦରକାର ପଦ୍ମଶ୍ରୀ ଶ୍ରୀ ନରସିଂହ ପ୍ରସାଦ ଗୁରୁ ମହୋଦୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି କେତେ ବଡ଼ ସମ୍ମାନ ବିଷୟ କେତେ ବଡ଼ ମୁହୂର୍ତ୍ତ ଆମ ପାଇଁ ସମ୍ମାନକୁ ବାଢ଼ୁଛନ୍ତି ଯିଏ ସମ୍ମାନିତ ନିଜେ ହୋଇଛନ୍ତି ଶ୍ରୀ ପ୍ରକାଶ ସାହୁ ସିଇଓ ଅର୍ଗସ୍ ନ୍ୟୁଜ୍ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଏ ମୁହୂର୍ତ୍ତ ଆଜ୍ଞା କେତେ ସୁନ୍ଦର ଦେଖନ୍ତୁ ପୁଷ୍ପଗୁଚ୍ଛ ଦେଇ ତାଙ୍କ ଆଗାମୀ ଜୀବନକୁ ପୁଷ୍ପମୟ କରିବାର ଏ ଇଚ୍ଛା ଆକାଂକ୍ଷା ଅର୍ଗସ୍ ପରିବାର ତରଫରୁ ଆଜିର ଏଇ ମଞ୍ଚରୁ ତଥା ଶ୍ରୀ ପ୍ରକାଶ ସାହୁ ଉତ୍ତରୀୟ ବଢ଼େଇ ଦେଉଛନ୍ତି ଶ୍ରୀ ନରସିଂହ ପ୍ରସାଦ ଗୁରୁ ମହୋଦୟଙ୍କୁ ପଦ୍ମଶ୍ରୀ ନରସିଂହ ପ୍ରସାଦ ଗୁରୁଜୀ ଆଜ୍ଞା ଏବଂ ତତ୍ ସହିତ ମାନପତ୍ର ଦିଆଯାଇ ସମ୍ମାନିତ କରାଯାଉଛି କର୍ମ ଏବଂ ସେ କାମ ପାଇଁ ସମ୍ମାନ ଯାହା ସୁଯୋଗ ସୃଷ୍ଟି କରେ ଭବିଷ୍ୟତରେ ଉଦ୍ଦୀପନା ସୃଷ୍ଟି କରେ ଆହୁରି ଅନେକ କାମ କରିବା ପାଇଁ ଆହୁରି ବି ଭଲ କାମ କରି ସମାଜକୁ ଆଉ ଟିକେ ଆଗକୁ ନେଇଯିବା ପାଇଁ ଅନେକ ଅନେକ ଧନ୍ୟବାଦ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର କାମକୁ ଆମର ସେଲ୍ୟୁଟ୍ ଥ୍ୟାଙ୍କ ୟୁ ସୋ ମଚ୍ ସାର୍ ଫର୍ ଜଏନିଙ୍ଗ ଅସ୍ ଅନ୍ ଷ୍ଟେଜ୍